राष्ट्रपति भवन रे पहुंची जाइछु तो राष्ट्रपति को देखा करिया अगुरु राष्ट्रपति भवन एक्चुअली जोति पई मु गोटे मास हला इंडिया रे अछि इंडिया बाहर को जाई परनी आज सेटा पर सही जो कामटा पूर्ण होउछि आउ बहुत ही माने बड़ एटा उडा आज मो पई बहुत ही बड़ गोटे दिन तो नमस्कार भाइयो भौनी माने आउडे नुवा वीडियो रे आपन समस्त को स्वागत करूछि मु लवम आस्था आज जाउछि आमे राष्ट्रपति भवन खाली राष्ट्रपति भवन बोली माने एक्चुअली मु आज राष्ट्रपति को भी देखा करिया पई जाउछि मैडम को लाइफ उपर मु बहुत ही इंस्पायर्ड अच्छी तांको लाइफ स्टोरी सुनी कि जेतले मुला तांको लाइफ स्टोरी सुनी थी तांको लाइफ रे से बहुत किछ जिनस अचीव करचुंती आ तांको सहित आज भेट हो एटा मु भगवान को डाकुची आ भेट हला परे आशा करची बहुत सारा कथा हेबी आ समस्त को गोटे गोटे इच्छा थाए तांको लाइफ रे जो माने भलो मनीष थांती तांको लाइफ रे बहुत किछ भलो करथान तांको सहित देखा करया पई इच्छा थाए एमती कि आमर एपीजी अब्दुल कलाम को मोर गोटे बहुत बड़ इंस्पिरेशन सी सी तो दुनिया ना के देखी पार नी बट मैडम द्रौपदी मुर्मू को आज थोड़ा देखा कली मो लाइफ रोटे छोट अचीवमेंट तो नुह बहुत बड़ अचीवमेंट हम मोपाई तो चलो जीवा राष्ट्रपति भवन बुलवा मैडम को देखा करवापर आम दिल्ली भी किसी जगह इंडिया गेट वगैरह है थोड़ा बुलवा कि मूल यीडियोर मूल उद्देश्य मोर जा देखा कर खाली तो सहीटा ही चलो मत जहाँ आज देखा करके आसवर अच्छे आज मुझे एक्चुअली सांताली ट्रेडिशनल कॉस्ट्यूम पिंधि तो कैमरामैन फोकस करो तो आज जेहेतु आम राष्ट्रपति की देखा करते जाऊँ से मुझे ट्रेडिशनल कॉस्ट्यूम आपण मैंने भी बोध फास्ट टाइम मतलब ट्रेडिशनल कॉस्ट्यूम देखुं तो चलो लेट है ले जीवा तीन जन पांडा गेम पचर पशी मुझे पांडा नुह ये पांडा ये जब आ खाली दिल्ली में कौन खाइबा मिल देखुचे आ ये तो खाऊ नहीं हॉस्टल खाई सकाल खाई देखुची मुझे बाटर खाइबी तो आम आस गाड़ी में बसी जाइ आउ आगे गाड़ी तो खाली अच्छे पूरा फुल हम आम आउ मो दीदी मैंने चढ़ले एवं चलो चढ़ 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 अड़ुआ यही जगह हो ना सब खुल गई है और आ रहे हैं क्या नहीं आएंगे आएंगे और रुक आइए तेरा भाई फूला हुआ है इधर आ जाइए आप तेरा मम्मी तेरा मम्मी हिला हुआ है तेरा भाई फूला हुआ है चलो एक्चुअली राष्ट्रपति भवन को पहुंची गलु तो राष्ट्रपति को देखा कर आगे राष्ट्रपति भवन विषय में जितकी जानते मुझे आपण मैंने आसे कौन देखिपारे से गुड़ा भी तो आप देख पार्थ पचर राष्ट्रपति भवन अच्छी तो यहाँ एक्चुअली इंग्रज द्वारा ही बनाही जी बना यू बनई थे सी ना हूँ एडेन ल्यूटेन एडेन ल्यूटेन आउ योटा एक्चुअली प्रथम कोलकाता थिला जोटा कि आम जानते इंग्रज मान कोलकाता हिंक जो टोटल शासन करते तो से डिसाइड करले कि आम कोलकाता रही कित बड़ भारत को आम शासन करानी तो से आसिकी बनईबार निष्पत्ति निहला 1911 तो से प्लां करते कि 4 वर्ष जो जमी राजधानी कोलकाता थिला तो सेटा को सिफ्ट करेंगे दिल्ली को तो 4 वर्ष टार्गेट रखते बट यहाँ को बनईते बनईते 17 वर्ष टाइम लगेगा तो ये कम करते एक्चुअली 23,000 श्रमिक से लगी 17 वर्ष बनवाई जो राष्ट्रपति भवन को से इंग्राजी मानी बनाही तो से जानी ना इंडिया मान पावर कौन पुणी इंडिया मैंने जिते शासन है यू राष्ट्रपति भवन कराला जिते ये देखिए रड जो रड आ जो स्टिल गुड़ा बहुत कम यूज होती सब जो राजस्थान पत्थर गुड़ा को घसी घसी बनई गलु राष्ट्रपति भवन विषय में किसी जी जानी मुझे कहीदी आपर एपटू आसवे प्रथम इंडिया गेट पड़ो तापर ये जो गोटे अच्छे इंडिया स्टार बोली भी कहा जाए आउ जयपुर कलम बोली भी कहा जाए तो यहाँ जयपुर गोटे राजा पैसा देते बनवाई से जयपुर कलम भी कह जाए आउ ये सीधा आसो प्रथम इंडिया गेट पड़ा ये आपटे आप देखिए धर प्रेसीडेट जो राष्ट्रपति भवन अच्छी तो
राष्ट्रपति भवन एपट सैड जदि रईट सैड्रे देखिए आप राष्ट्रपति सामने जो भवन सामने ठिया हे रईट सैड्रे देखिए राष्ट्रपति जो फैमिली आपटे रुहत राष्ट्रपति सेपटे ही जावास करते आ मझीरे गोटे एक्चुअली गोटे जो ये गोलटा देखिपे डोम तो जो राष्ट्रपति भवन मझी जो मेन डोम अच्छे मुझे आपको कहली मेन गेट रु एंट्रा एंट्री कलापर आपको लॉर्ड बुद्धदेव मूर्ति मिल पाद आमती मुझे कहली इंडिया गेट रईटा सामान अच्छे तो से ही रूम रही गोटे बड़ हल अच्छी जोटि की 500-600 लोक बसती डम तले एक्जाक्टली डबल टेक डम अच्छी सेठी एक्चुअली जिते भारत रत्न खेल रत्न जिते सारा जो प्रेसिडेंट हाथ रो आवार्ड गुड़ा दिया हुए सेठी दिया हुए सेपटे रहा प्रेसिडेंट हाउस प्रेसिडेंट जो घर अच्छी सेपटे जो बाहर कंट्री प्रेसिडेंट आसपर एठिकार जो रूम गुड़ार आज जो गुड़ा जो जो डाइनिंग टेबुल है आगुरी इंग्रजी मैंने ना रखते यही सब मानने आम जो जिते इंडिया जिते नदी अच्छी जमीक महानदी अच्छी ब्रह्मपुत्र रिवर अच्छी जो मेन डिनर पर जो रूमटा अच्छे तार ना है ब्रह्मपुत्र सेमती ही सब सब जो मीटिंग हॉल गुड़ाक सबुरी नदी ना रखाई सब गोटे गोटे रूम्रे ये आउ गोटे रूम भी अच्छी जोटा कि अशोक कमरा अशोक रूम गोटे अच्छी जोटा कि सबुठ सुंदर अच्छी से बहुत सुंदर पेंटिंग गुड़ा अच्छी तो मुझे आपको कह कि आसिकी आप जब भी आसुच्चे आसिकी देखु आ देखिकी जातु ये टूर पर भी आसपारे आम तो स्पेशल प्रेसीडेंट मीट पर आसलु बट आप टूर भी एठिकार नहीं पारे जोटा कि 50-60 टाँग ने टूर गाइड भी आपको मिल जाए आसिक पूरा बुलिकारे एक्चुअली फाइनाली आम प्रेसीडेंट मैडम को देखा करके आसलू भाई मुझ मो लाइफ एत नर्भस केवेनि मुझे भितरक जाते भाई नर्भस होनी कहीं बहुत सारा लोकों सहित एमती बसीचु ये हो तो मुझे जो प्रेसीडेंट मैडम आसिले सी एत मानने कौन कहते एत नर्माल सीए आत बहुत सारा जिनस अच्छे मुझे जाइ कह बुला बुली भी करलु आप आसुँ आसतु बुलंतु मुझना जो प्रेसीडेंट मैडम सहित जो जो मोमेंट थी घरे कहि कहीं खाई आम जाट करूँ भितर अवश्य खाई जे कौन कौन है भितर से कह बहुत इंटरेस्टिंग स्टोरी अच्छे फाइनाली मुझे राष्ट्रपति भवन रू फेरिक आसली केमती थिला राष्ट्रपति भवन भितर आ मैडम सहित कौन सब कथा से कह कौन देलु तागुरु मुझे आप राष्ट्रपति भवन बाहर कथा गोटे मिस कर देखी कह तो ध्यान देक शुण यहाँ इंटरेस्टिंग जिनस मे भी आपंथे जो मैंने पढ़ते से जानते तो राष्ट्रपति भवन बाहर जमी गोटे सैड राष्ट्रपति रुहत मझे जो मीट अच्छी बैक सैड्रे गार्डेन अच्छी ता सैड्रे अलग कंट्री जो मैंने राष्ट्रपति आसते से रुहत तो जो जोटी राष्ट्रपति अलग देशर आसती जो लेफ्ट साइड कोणटा सेटा स्पेशली राष्ट्रपति सेठी ऊपर गोटे पत्का लगे जो देशर राष्ट्रपति आसिक रही थे से देशर पत्का लगी था जिते से पल जाती पत्काटा खुला हो जाए पुणी आज जो देशर राष्ट्रपति धर कौ देशर धर यूएस रु या बाहर जो जिते सारा देश अच्छे से किए भी आसला देशर पत्का लगे सेमती अच्छे आज जदि आप प्रेसीडेट मैडम जो मझीर गोटे डम थी कही जो मीट हुए सब आवार्ड दिया हुए गोटे इंडिया फ्लाग सदा उड़ू थो देख इंडिया पत्का थो सेटा सदा बेले रुहे किंतु जिते प्रेसीडेंट मैडम दिल्ली में रुहत से रुहे आते प्रेसीडेंट मैडम दिल्ली रु बाहर को पलि जाती से पत्काटा खुला हो जाए जमी बॉर्डर क्रॉस करेंगे दिल्ली बॉर्डर से पत्काटा खुला होकर रखा ही जाए प्रेसीडेंट भवन राष्ट्रपति भवन आपत्काटा देखते पाइबे आर राति केमती जानवे आप प्रेसीडेंट अच्छा कि नाई भवन में सेठी गोटे लाइट जले जमीक रेड लाइट आ ग्रीन लाइट सेमती लाइट लगी जो थे कि आप जानपर धर जली प्रेसीडेंट मैडम प्रेसीडेंट हाउस अच्छा ना सी नहांती धर अफ थी सेमती अच्छी तापर आम जिते बड़े एक्चुअली सका गोटे बाहर की जाइलु देन गेट पाखे आम गोटे गेट नंबर था दुईरे कि कौन गोटे प्रोब्लेम थी प्रोग्राम थी तो ये सेपटे जाते आमको 37 नंबर गेट को पठेले देन सेठ भी छाड़ू ना कहीं आम दुटा गाड़ी लोक आसते आम आगे जाइलु आम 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 जीत जी जन फैमिली थी आउ गोटे गाड़ी आमर टीम आमर जो जी माने एडिटर जी मैडम अच्छा सी आसी नथिले तो सी छाड़ू नथिले लिस्ट जेहेतु बहुत लोकों थिला तो समस्त एका सांगे एंट्री करेंगे बट तापर मुझे आम फोटो उठाई गाड़ी बाहर को आसलू जमी आप जानते मुझे ट्रेडिशनल कस्ट्यूम जाइली आ समस्ते ट्रेडिशनल कस्ट्यूम जाइलु तो जो देखिले ट्रेडिशनल कस्ट्यूम जो आम सांताल ट्रेडिशनल कस्ट्यूम अच्छे सेठिकार जो सिक्यूरीटी कर्मचारी थे सेठ आसिक पचारे आप मैडम गाँव रु आ
ଆମେ କହିଲୁ ଯେ ହଁ ଆମ ସେ ଡିଷ୍ଟ୍ରିକ୍ଟରୁ ଆସିଛୁ। ଦେନ୍ ସେମାନେ କହିଲେ କି ହଉ ଠିକ୍ ଅଛି, ସାଙ୍ଗେ ସାଙ୍ଗେ ସେମାନେ କଣ୍ଟାକ୍ଟ କରିକି ତାପରେ କହିଲେ କି ତମେ ଆଗେ ପଳେଇ ଯାଅ। ତ ଆମେ ଆଗେ ଗଲୁ, ତାପରେ ଏମାନେ ବି ଆମର ଯେଉଁ ଆଉ ଗୋଟେ ଗାଡ଼ି ଥିଲା ସେ ଗାଡ଼ିଟାକୁ ପରେ ଅଧଘଣ୍ଟା ଖଣ୍ଡେ ପରେ ପୁଣି ସେମାନେ ଆସିଲା ପରେ ସେମାନଙ୍କୁ ଛାଡ଼ିଦେଲେ। ତ କଷ୍ଟ୍ୟୁମ୍ ବି ବହୁତ ଡିପେଣ୍ଡ କରେ ଆପଣଙ୍କ ପରିଚୟ ପାଇଁ, ତ କଲଚର୍ ବଞ୍ଚେଇକି ରଖିବା ନିହାତି ଦରକାର। ମୁଁ ଆଗରୁ କହିଛି, ଏବେ ବି କହୁଛି। ଦେନ୍ ସେଠୁ ଗଲୁ, ଯାଇକି ବାହାରେ ବି ଠିଆ ହେଲୁ ଆମେ, ଯାଇକି ଯେତେବେଳେ ଠିଆ ହେଲୁ ସେମାନେ ବି ସାଙ୍ଗେ ସାଙ୍ଗେ ମାନେ ରେସ୍ପନ୍ସ ଦେଲେ, ଯେତିକି ବି ଇଏ ଥିଲେ ସେମାନଙ୍କୁ ଲାଗିଲା ଯେ ଆମେ ତାଙ୍କ ଫ୍ୟାମିଲିରୁ ହିଁ। ଆକ୍ଚୁଆଲି କେଉଁଠି ନା କେଉଁଠି ଆମର ତ ରିଲେସନ୍ ତ ଅଛି, ବଟ୍ ଯେହେତୁ ଏଇନା ସିଏ ପ୍ରେସିଡେଣ୍ଟ, ଆମେ କେବେ ବି ଏମିତି ଦେଖା କରତେ ଯାଇନଥିଲୁ ଯେ ସିଏ ଆମ ଡିଷ୍ଟ୍ରିକ୍ଟରୁ, ୟା ଆମ ହଁ ଆମକୁ ପ୍ରାଉଡ୍ ଫିଲ୍ ହେଉଥିଲା କି ହଁ ଆମ ଡିଷ୍ଟ୍ରିକ୍ଟରୁ ସିଏ ଆମ ଆମ କମ୍ୟୁନିଟିରୁ ୟା ଆମ ଓଡ଼ିଶାରୁ। ତ କିନ୍ତୁ ଆମେ ସେଇ ସେଇ ସେମିତି ଆମେ ସେମିତି ବିହେଭ୍ କରୁନଥିଲୁ କି ସିଏ ସିଏ ଆମ ନିଜ ଲୋକ। ଆମେ ଆମେ ଏଇଟା ହିଁ ମାଇଣ୍ଡରେ ରଖିକି ଯାଇଥିଲୁ। ଆମେ ସମସ୍ତେ ବି କଥା ହେଇଥିଲୁ କି ଆମେ ତାଙ୍କୁ ଡିରେସ୍ପେକ୍ଟ କିଛି କରିବାନି, ସିଏ ବହୁତ ହି ବଡ଼ ଗୋଟେ ପଦରେ ଅଛନ୍ତି। ତ ତାଙ୍କୁ କିଛି ବି ଯେମିତି ଆମକୁ ଆମ ପଟରୁ କିଛି ଭୁଲ ନ ରହୁ, ଆମେ କେମିତି ସେଠି ଯାଇକି ବସିବା, ତାଙ୍କ ସହିତ କେମିତି କଥା ହେବା, ତାଙ୍କୁ ସିଏ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ଆମ ପାଇଁ ସଦାବେଳେ ପ୍ରେସିଡେଣ୍ଟ, ତ ସିଏ ସିଏ ତାଙ୍କୁ ସେଇଭଳିଆ ହିଁ ସମ୍ମାନ ଆମେ ଦେବା। ତ ସେମିତି ଭାବିକି ଯାଇଥିଲୁ, ଆଉ ସ୍ପେଶାଲି ପୁଣି ଗେଟ୍ରେ ଭଲରେ ଏଣ୍ଟ୍ରି ହେଇଗଲା ଆମର। ଦେନ୍ ଆମେ ଆମର ଯେଉଁ ଯିଏ ଅଡିଟର୍ ଅଛନ୍ତି, ଯିଏ ଆମର ମ୍ୟାଡ଼ାମ୍, ସେ ଗିଫ୍ଟ ଆଣିବା ପାଇଁ ତ ସେମାନେ ପ୍ଲାନ୍ କରିଥିଲେ। ଦେନ୍ ସେମାନେ ଭାବିଲେ ଯେ ଗିଫ୍ଟ କ'ଣ ଦେବା, ତ ସେମାନେ ଆକ୍ଚୁଆଲି ପନ୍ଦରଟା ଶାଳ ଗଛ ଆସିଥିଲା, ଯେଉଁଟାକି ମ୍ୟାଡ଼ାମ୍ଙ୍କ ପାଇଁ ଆସିଥିଲା। ସ୍ପେଶାଲି ମ୍ୟାଡ଼ାମ୍ଙ୍କ ପାଖକୁ ଯିଏ ବି ଗେଷ୍ଟ ଯାଆନ୍ତି, ଯିଏ ବି ମିଟିଂ ପାଇଁ ଯାଆନ୍ତି, ସେଠିକି କେହି କାହାକୁ କିଛି ନେଇକି ଯାଇତେ ପରମିସନ୍ ନାହିଁ, କିଛି ଆପଣ ନେଇକି ଯାଇପାରିବେନି। ଫୋନ୍ ପୁରା ଚେକଅପ୍ ହେବ, ସେଇଟା କିଛି ବି ନେଇକି ଯାଇପାରିବେନି। ବଟ୍ ଆମେ ସେ ଯେହେତୁ ଶାଳ ଗଛଟା ଏଥିପାଇଁ ଦିଆହେଲା, ସେ 15ତମ ରାଷ୍ଟ୍ରପତି ଆମ ଦେଶର, ତ ସେଥିପାଇଁ 15ଟା ଶାଳ ଗଛ ନେଇକି ଗଲୁ। ଦେନ୍ ତା ଦେହରୁ 14ଟା ଶାଳ ଗଛ ସେମାନେ ଅଲଗାରେ ନେଇକି ଗଲେ, ଆଉ ଗୋଟେ ଶାଳ ଗଛ ଆମେ ହାତରେ ଧରିକି ଯାଇଥିଲୁ। ଦେନ୍ ସେଇଟା ମ୍ୟାଡ଼ାମ୍କୁ ଦିଆହେଲା, ଆଉ ସିଏ ବି ବହୁତ ଖୁସିରେ ଏକ୍ସେପ୍ଟ କଲେ ସେଇଟାକୁ। ଆଉ ସେ କହିଲେ ଯେ ତାଙ୍କ ରାଷ୍ଟ୍ରପତି ଭବନରେ ଲଗେଇବେ। ଆଉ ଯେତେବେଳେ ଆମେ ପଶୁଥିଲୁ, ଗୋଟେ ୱେଟିଂ ରୁମ୍ରେ ବସିଥିଲି, ଯେଉଁଠି ସାମ୍ନାରେ ଭଗବାନ ଜଗନ୍ନାଥଙ୍କ ଫଟୋ ଲାଗିଥିଲା, ତା ବିଷୟରେ ଆଗକୁ କହିବି ଆପଣଙ୍କୁ। ଯେଉଁଠିକି ଆମକୁ ଅଧଘଣ୍ଟା ୟା 20 ମିନିଟ୍ ଭଳିଆ ୱେଟ୍ କରାଇଥିଲେ, କାହିଁକିନା ମିଟିଂର ସିଡ୍ୟୁଲ୍ ଥାଏ ନା ସେମିତି। ଦେନ୍ ଶାଳ ଗଛ ଦେବାର ରିଜନ୍ ଏଇଟା ଥିଲା କି ଶାଳ ଗଛ ବହୁତ ହି ଆମ ଏନ୍ଭାୟରମେଣ୍ଟ ପାଇଁ, ଆମ ନେଚର୍ କନେକ୍ଟେଡ଼୍ ଜିନିଷ, ଆଉ ସ୍ପେଶାଲି ଆମ ପାଇଁ ତ ମୋ ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣ ଜାଣିଥିବେ ଯେଉଁ ସାନ୍ତାଳ ଆମେ ଯେଉଁ କମ୍ୟୁନିଟି ଅଛି, ସାନ୍ତାଳ ଟ୍ରାଇବ୍ ଅଛୁ ଆମର, ସେଇଟା ଶାଳ ଗଛଟା ଆମ ପାଇଁ ଗୋଟେ ପବିତ୍ର ଗଛ, ମାନେ ପୂଜା ସ୍ଥାନ ଆମର ଯେଉଁଟା ଥାଏ, ଆମେ ଶାଳ ଗଛକୁ ହିଁ ପୂଜା କରୁ ଶାଳ ଗଛ ମୂଳରେ। ତ ସେଇଟା ଆମ ପାଇଁ ଗୋଟେ କହିତେ ଗଲେ ଭଗବାନ ଭଳିଆ। ଆଉ ଧର ନେଚର୍ରେ କହିବେ, ତାଳ ଗଛ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ୱାଟର୍, ଯେଉଁଠି ଶାଳ ଗଛ ଯେଉଁଠି ଥାଏ ସେଠି ୱାଟର୍ ଲେବୁଲ୍ ବହୁତ ହାଇ ଥାଏ, ବର୍ଷା ବହୁତ ହୁଏ, ଅକ୍ସିଜେନ୍ ବହୁତ ଦିଅନ୍ତି। ତାପରେ ଆପଣ ଧର ତାରିଣୀ କିଏ ଯାଇଥିବେ, ବହୁତ ପୁରୁଣା କଥା କମେଣ୍ଟ କରିକି ଆପଣ କହିବେ କି ମୁଁ ଶୁଣିଛି ସେଠି ଗୋଟେ ବଡ଼ ଶାଳ ଗଛ ଥିଲା, ଯେଉଁଠି ମାଆ ତାରିଣୀ ତା ତଳେ ପୂଜା ପାଉଥିଲେ। ଏବେ ସେଇଟା ଗଛଟା ମରିଯାଇଛି, କିନ୍ତୁ ସେଇ ଗଛ ତଳେ ହିଁ ଏବେ ବି ମାଆ ଅଛନ୍ତି, ଯେଉଁଟାକି ତାର ଶୁଖିଲା ଗଛଟା ଅଛି ଏବେ ବି, ବଟ୍ ମରିଯାଇଛି। ତ ଶାଳ ଗଛ ଆମ ଯେମିତି କି ଆମ ସାନ୍ତାଳ ଟ୍ରାଇବ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ, ଗୋଟେ ଶୁଭ ମାନାଯାଏ, ତ ସେଠି ପୂଜା ହୁଏ, ତ ସେଥିପାଇଁ ହିଁ ସେଇ ଗଛଟା ଇମ୍ପୋର୍ଟାଣ୍ଟ ପାଇଁ ଦିଆହେଲା। ଆଉ 15ଟା ଦିଆହେଲା ଏଥିପାଇଁ କି ସେ 15ତମ ରାଷ୍ଟ୍ରପତି, ଆଉ ସେ ଭଲରେ ଆକ୍ସେପ୍ଟ ବି କଲେ, ସେ ଗଛକୁ ଲଗେଇବେ ବି କହିଲେ। ଆଉ ସ୍ପେଶାଲି ମ୍ୟାଡ଼ାମ୍ ଗଛ ଲଗେଇବାରେ ବହୁତ ହି ଗଛ ଯେଉଁ ଏନ୍ଭାୟରମେଣ୍ଟକୁ ନେଇକି ବହୁତ ହି ଭଲ ତାଙ୍କ ମାଇଣ୍ଡସେଟ୍ ଅଛି, ଆଉ ବହୁତ ଖୁସି ହୁଅନ୍ତି ଗଛ ଲଗେଇବା ପାଇଁ, ତାଙ୍କର ବହୁତ ଇଚ୍ଛା ଥାଏ। ତାଙ୍କର ଯେତେବେଳେ ଗଭର୍ଣ୍ଣର ଥିଲେ ସେତେବେଳେ ମୁଁ ଶୁଣିଛି 500ଟା ଶାଳ ଗଛ ଲଗେଇଥିଲେ। ତ ସେମିତି ତାପରେ ଭିତରକୁ ଗଲୁ, ମ୍ୟାଡ଼ାମ୍ ଆସିଲେ, ପ୍ରଥମତଃ ନମସ୍କାର କଲୁ, ସିଏ ବି ନମସ୍କାର କଲେ, ସାନ୍ତାଳରେ ଜୁହାର କହିଲେ, ଆଉ ଆସିକି ବସିଲେ। ଦେନ୍ ଜଣେ ଜଣେ ଆମେ ଇଣ୍ଟ୍ରୋଡକ୍ସନ୍ ଦେଲୁ, କଥା ହେଲୁ, ଆଉ ବହୁତ ସାରା ଦୁଃଖ ସୁଖ ହେଲୁ, ଯେଉଁଗୁଡ଼ାକି କିଛି ଜିନିଷ ମୁଁ ସୋସିଆଲ୍ ମିଡ଼ିଆରେ ସେୟାର୍ କରିବା ପାଇଁ ଚାହୁଁନି, ଯେଉଁ ଜିନିଷ ଗୁଡ଼ା ଆମେ କଥା ହେଇଛୁ, କାହିଁକିନା ବହୁତ ଲୋକ ଏମିତିରେ ବି ମୋତେ ଫାଲତୁଟାରେ ବହୁତ ସାରା କଥା ମୋତେ କଣ୍ଟ୍ରୋଭର୍ସି ଭିତରେ ଫସେଇ ଦିଅନ୍ତି, ପଲିଟିକ୍ସ କରୁଛି, ଆଗକୁ ପଲିଟିକ୍ସ କରିବେ, ଏମିତି ସେମିତି, ଯେଉଁଥିରେ କି ମୋର ଯାହା ଯେଉଁମାନଙ୍କ ସହିତ କମ୍ପିଟିସନ୍ ବି ମୁଁ କରିବା ପାଇଁ ଚାହୁଁନି, ସେମାନେ ବି ମୋ ପଛରେ ଲାଗି ହେଉଛନ୍ତି। ତ ବହୁତ ସାରା ଜିନିଷ ଅଛି ନେଗେଟିଭ ମୋ ବିଷୟରେ, ତ ଜାଣିଥିବେ ଯେଉଁମାନେ ଅଡ଼ିଏନ୍ସ ଦେଖୁଛନ୍ତି ଅଲଗା ଲୋକମାନଙ୍କୁ, ତ ସେମାନେ ଲାଗିଛନ୍ତି ମୋ ପଛରେ, ତ ସେଥିପାଇଁ ମୁଁ ଚାହୁଁନି କି ମୁଁ କିଛି ଜିନିଷ କହିବା ପାଇଁ। ଆଉ ସ୍ପେଶାଲି ଆମର
କିନ୍ତୁ ଯେହେତୁ ମୁଁ ଆମ ସାନ୍ତାଳର ଗୋଟେ ସ୍କ୍ରିପ୍ଟ ଅଛି ଯାହାକୁ କୁହାଯାଏ ଅଲଚି କି ଗୁରୁ ଗମକେ ପଣ୍ଡିତ ରଘୁନାଥ ମୁର୍ମୁ, ସେଇଟାକୁ ତାର ସେ ତାର ଯେମିତି ଆମେ ଗୁରୁ ଗମକେକୁ ଆମେ ଗୋଟେ ମହାପୁରୁଷ ଭଳିଆ ମାନୁ ଆମ ସାନ୍ତାଳରେ, ତ ଆମର ଗୋଟେ ରିକ୍ୱେଷ୍ଟ ଥିଲା କି ଗଛ ଲଗାଇବା କଥା ତ ହେଇଗଲା, ଦେନ୍ ଆମର ଗୋଟେ ରିକ୍ୱେଷ୍ଟ ଥିଲା ଯେମିତି ଆପଣଙ୍କୁ କହିଲି ଆମର ଓଡ଼ିଶାର ବି ବହୁତ ସାରା ମହାପୁରୁଷ ଅଛନ୍ତି ଯାହାଙ୍କ ଫଟୋ ଲାଗିଛି, ତ ଆମର ବି ଗୋଟେ ରିକ୍ୱେଷ୍ଟ ଥିଲା କି ଆମେ ଯେହେତୁ ଆମ ସାନ୍ତାଳମାନଙ୍କର ମହାପୁରୁଷ ବୋଲି ଆମେ ତାଙ୍କୁ ମାନୁଛୁ, ତ ତାଙ୍କର ବି ଗୋଟେ ଫଟୋ ପ୍ରେସିଡେଣ୍ଟ ଭବନରେ ଲାଗୁ, ରାଷ୍ଟ୍ରପତି ଭବନରେ ଲାଗୁ, ଆଉ ତା ସାଙ୍ଗରେ ଆମର ଯେଉଁ ଅଲଚିକି ସ୍କ୍ରିପ୍ଟ ଅଛି, ଯେଉଁମାନେ ଜାଣିନାହାନ୍ତି ଆପଣ ଅଲଚିକି ସ୍କ୍ରିପ୍ଟ ବିଷୟରେ ଆପଣ ଗୁଗୁଲ୍ କରିପାରିବେ। ଅଲଚିକି ସ୍କ୍ରିପ୍ଟ ଆମ ସାନ୍ତାଳମାନଙ୍କର ଗୋଟେ ସ୍କ୍ରିପ୍ଟ ଅଛି ଯେଉଁଥିରେ ଲକ୍ଷ ଲକ୍ଷ ଛୁଆ ଏବେ ପାଠ ପଢ଼ୁଛନ୍ତି, ଆଉ ସେ ସ୍କ୍ରିପ୍ଟକୁ ପ୍ରମୋସନ୍ ବି ଆମେ କରୁଛୁ, ତ ସେଇ ସ୍କ୍ରିପ୍ଟରେ କେଉଁଠି ନା କେଉଁଠି ଗୋଟେ ଲେଖା ରଖାଯାଉ ସେଇଟା କହିଥିଲେ। ମ୍ୟାଡ଼ାମ୍ ବି କହିଲେ ଆଚ୍ଛା ଦେଖିବା ମୁଁ ମାନେ ସେ ଥିବା ଭିତରେ ଯାହା ଯେତିକି କରିପାରିବେ, ଆଉ ବହୁତ ସାରା କଥା ହେଲୁ। ଦେନ୍ ସେଠୁ ଯାଇକି ଆମେ ଫଟୋ ପାଇଁ ମ୍ୟାଡ଼ାମ୍ ଡାକିଲେ ଫଟୋ ଉଠାଇଲୁ, ଫଟୋ ଉଠାଇଲା ପରେ ପିଲାମାନଙ୍କୁ ସିଏ ବହୁତ ହି ଭଲ ପାଆନ୍ତି ଛୋଟ ଛୁଆମାନଙ୍କୁ, ତ ସିଏ କିଛି ଚକୋଲେଟ୍ ଆଣିଥିଲେ ଛୋଟ ଛୁଆମାନଙ୍କୁ ଦେଲେ, ତ ଛୋଟ ଛୁଆ ଆମ ଭିତରୁ ଜଣେ ଥିଲା, ବଟ୍ ମୁଁ ବି ଏଡ୍ ହେବା ପାଇଁ ଯାଉଥିଲି କିନ୍ତୁ ମୋତେ ଦେଖିଲେ ଏଇଟା ବହୁତ ବଡ଼ ଦେଖାଯାଉଛି ତ ମୋତେ ଚକୋଲେଟ୍ ଦେଲେନି। ଆକ୍ଚୁଆଲି ଚକୋଲେଟ୍ ସରିଗଲା, ଦେଇଥାନ୍ତି କିନ୍ତୁ ଚକୋଲେଟ୍ ସରିଗଲା, ଚାରିଟା ଥିଲା। ତାପରେ ମୁଁ କ'ଣ କରିବି ଭାବିଲି, ତାପରେ ମୋ ଆଉ ଗୋଟେ ଭଉଣୀ ପାଖରେ ଚକୋଲେଟ୍ ଥିଲା, ମୁଁ ସେଇଟା ଚୋରି କରିଥିଲି, ବଟ୍ ସେଇଟା ପୁଣି ସେ ଚୋରି କରିକି ନେଇଗଲା। ତ ସେଠୁ ଆସିଲୁ, ତାପରେ ଆମ ପାଇଁ ମ୍ୟାଡ଼ାମ୍ ସ୍ପେଶାଲି ଖାଇବା ପାଇଁ ବି ସେଠି ଆରେଞ୍ଜ ହେଇଥିଲା, ଯେଉଁଠିକି ସେଇଟା କ'ଣ ବ୍ରହ୍ମପୁତ୍ର ୟା କ'ଣ ଗୋଟେ ଅଛି, ଯେଉଁ ମିଟିଂ ରୁମ୍ ଆଉ ଡାଇନିଂ ରୁମ୍ ଅଛି, ସେଠି ଖାଇବା ପିଇବା ବି ଆମ ପାଇଁ କରିଥିଲେ। ଆଉ ସ୍ପେଶାଲି ସେଠି ଦେଖିଲି ଗୋଟେ ଜିନିଷ, ମୁଁ ତ ଜାଣିନି ନା, ମୁଁ ଫାର୍ଷ୍ଟ ଟାଇମ୍ ଯାଇଛି, ତ ବହୁତ ସାରା ଜିନିଷ ନୂଆ ନୂଆ ଜିନିଷ ମୁଁ ସଦାବେଳେ ଅବଜର୍ଭ କରିଥାଏ କ'ଣ କ'ଣ ଏଠି ଅଛି, ପ୍ରେସିଡେଣ୍ଟ ଭବନ କେମିତି ଥାଏ। ତ ମୁଁ ସେଠି ଦେଖିଲି ଗୋଟେ ଜିନିଷ ଯେଉଁଥିରେ ବି ସେଠି ଯେତେ ସାରା ଜିନିଷ ଅଛି, ଯେତେ ସାରା ଛୋଟ ଛୋଟ ଚାମଚ କତିରୁ ନେଇକି ଟି କପ୍ କତିରୁ ନେଇକି ସ୍ନାକ୍ସ ପ୍ଲେଟ୍ ପର୍ଯ୍ୟନ୍ତ ସବୁଥିରେ ଅଶୋକ ସ୍ତମ୍ଭର ଚିହ୍ନ ଥିଲା। ମୁଁ ତାପରେ ପ୍ରଥମେ କପ୍ ଦେଖିଲି, କପ୍ରେ ଚେୟାର୍ରେ ଏମିତି ଚେୟାର୍ରେ ସବୁ ଅଶୋକ ସ୍ତମ୍ଭ ଲାଗିଛି, ଯେତେ ସାରା ଜିନିଷ ଅଛି ସବୁଥିରେ ଅଶୋକ ସ୍ତମ୍ଭ, ଯେମିତି ଆମର ଜାତୀୟ ଚିହ୍ନ ଯେମିତି ଅଛି ସେଇଟା ଅଛି। ଦେନ୍ ମୁଁ ତାପରେ ଚାମଚରେ ଖାଉଥିଲି, ମୁଁ ଚାମଚଟା ଦେଖିଲି ୟା ଦେହରେ ଅଛି କି ନାହିଁ, ତା ଦେହରେ ବି ଥିଲା। ତାପରେ ମୁଁ ସେଠୁ ଆମେ ଗାର୍ଡେନ୍କୁ ଗଲୁ, ଯେଉଁଠିକି ମୋଗଲ ଗାର୍ଡେନ୍ ଆଗରେ ଥିଲା, ଏବେ ସେଇଟା କ'ଣ ହେଇଛି ଗୋଟେ ଭୁଲି ଯାଇଛି ମୁଁ, ସେଇଠି ଯାଇକି ଫଟୋ ଉଠାଇଲୁ ଆଉ ଛିକେ। ତାପରେ ଦେନ୍ ଆମେ ଆସିଲୁ, ଆସିଲା ବେଳେ ଆମେ ସ୍ପେଶାଲି ଟ୍ରାଇବାଲ୍ ମ୍ୟୁଜିୟମ୍ ପଶିଲୁ, ଯେଉଁଠିକି ଆମ ଓଡ଼ିଶାର ପୁରା ଇଣ୍ଡିଆର ଯେତେ ସାରା ଟ୍ରାଇବ୍ ଅଛନ୍ତି ସମସ୍ତଙ୍କର ଗୋଟେ ଗୋଟେ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ହେଲା ପରେ ହିଁ ସେଇଟା କରିଛନ୍ତି, ମ୍ୟୁଜିୟମ୍ଟା କରିଛନ୍ତି, ଯେଉଁଥିରେ କି ଟୋଟାଲ୍ ଯେତେ ସାରା ଆମର ଟ୍ରାଇବାଲ୍ ଲୋକ ଅଛନ୍ତି ସମସ୍ତଙ୍କର ଗୋଟେ ଗୋଟେ ଚିହ୍ନ ଅଛି, ଯେମିତିକି ଓଡ଼ିଶାର ଯେତେ ସାରା ଟ୍ରାଇବ୍ ଅଛନ୍ତି ତାଙ୍କର କଷ୍ଟ୍ୟୁମ୍ ହେଲା, ଯେତେ ସାରା ତାଙ୍କର ଯେଉଁ ସ୍ପୋର୍ଟସ୍ ଯେଉଁ ଖେଳାଳି ଅଛନ୍ତି ତାଙ୍କର ଫଟୋ ହେଲା, ଟିକେ ନା ଟିକେ ଚିହ୍ନ ଅଛି ଯେଉଁଥିରେ ହେଲେ ବି, ତ ଏମିତି ଅଛି। ସେଠୁ ବାହାରିକି ଆସିଲୁ, ଦେନ୍ ତାପରେ ଆସିଲି, ତ ମୋ ପାଇଁ ତ ବହୁତ ହି ଗୋଟେ ଭଲ ଦିନ ଥିଲା, ଆଉ ବହୁତ ଖୁସି ହେଲି, ଆଉ ତାଙ୍କ ପାଖରୁ ବହୁତ, ମୁଁ ତ ବହୁତ ହି ନର୍ଭସ୍ ଥିଲି ଯେତେବେଳେ ମୁଁ ଗଲି, ଆଉ ନର୍ଭସ୍ ମାନେ ମୁଁ ନର୍ମାଲି ନର୍ଭସ୍ ହୁଏନି, ବଟ୍ ମ୍ୟାଡ଼ାମଙ୍କର ଏତେ ସରଳ, ସିଏ ଏତେ ସରଳ, ଆଉ ନିଜ ଭାଷାରେ କଥା ହେଲି, ଆଉ ତାଙ୍କୁ ପାଖରେ ଦେଖିଲି, ଆଉ ବହୁତ ସାରା ଜିନିଷ ସେୟାର କଲୁ, ଆଉ ତା'ଠୁ ପ୍ରାଉଡ଼ କଥା କିଛି ନୁହଁ ମୋ ପାଇଁ। ଆଉ ସେଇଆ ହିଁ ଏତିକି ଥିଲା ଷ୍ଟୋରି, ରାଷ୍ଟ୍ରପତି ଭବନ ଦେଖିଲେ ଆଇ ହୋପ୍ ଆପଣଙ୍କୁ ରାଷ୍ଟ୍ରପତି ଭବନ ବିଷୟରେ କିଛି କିଛି ଜିନିଷ ଜଣାପଡ଼ିଯାଇଥିବ, ଆଉ ଯେତିକି ପାରିଲି କହିଲେ, ଆଉ ଧର କିଛି ଭୁଲ ଭାଲ କହିଦେଇଥିବି ତାହେଲେ ମୁଁ ମୋତେ କ୍ଷମା କରିଦେବେ। ତ ସେଇଆ ହିଁ ଗୋଟେ ଇଚ୍ଛା ଥିଲା ଦେଖା କଲେ, ନେକ୍ସଟ ଦେଖୁଛି କାହାକୁ ଦେଖା କରିବି, ନେକ୍ସଟ କେବେ ବି ମୁଁ ଟାଇମ୍ ପାଇଲେ ମୁଁ ନିହାତି ଦେଖା କରିବି। ଆଉ ଯେଉଁମାନେ ମ୍ୟାଡ଼ାମଙ୍କ ଲାଇଫ୍ ଷ୍ଟୋରି ଶୁଣିନାହାନ୍ତି ଆପଣ ଥରେ ଶୁଣେଇବେ କି କେମିତି ମ୍ୟାଡ଼ାମଙ୍କ ଲାଇଫ୍ କେମିତି ଥିଲା, କେମିତି ସିଏ ରାଷ୍ଟ୍ରପତି ହେଲେ, ତ ନିହାତି ଆପଣ ବହୁତ ଇନ୍ସପାୟାର୍ ହେବେ ତାଙ୍କ ଲାଇଫ୍ରୁ। ଗୋଟେ ଛୋଟ ଗାଁରୁ ଆସିକି ଦେଶର ପ୍ରଥମ ନାଗରିକ ହେବାଟା ବହୁତ ହି ବଡ଼ କଥା, ତ ଆପଣ ଦେଖନ୍ତୁ। ଆଉ ଏଇ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି କୁହନ୍ତୁ, ଆଉ ବାହାର ଟ୍ରିପ୍ ତ ଆମର ଷ୍ଟାର୍ଟ ହେବ, ବଟ୍ ଏଇ ଏଇ ଏଇଟା ଗୋଟେ ରିଜନ୍ ଥିଲା ଯେଉଁଥିପାଇଁ କି ମୁଁ ଆକ୍ଚୁଆଲି ଇଣ୍ଡିଆରେ ଥିଲି, ମୋ ଆପଏଣ୍ଟମେଣ୍ଟ ଥିଲା, ତ ମୁଁ ଧର ବାହାରକୁ ଯାଇଥାନ୍ତି ପୁଣି ଫେରିକି ଆସିଥାନ୍ତି ପ୍ରୋବ୍ଲେମ୍ ହେଇଯାଇଥାନ୍ତା ମୋ ପାଇଁ ଫ୍ଲାଇଟ୍ ଫ୍ଲାଇଟ୍ ପଇସା, ତ ସେଥିପାଇଁ ମୁଁ ଇଣ୍ଡିଆ ଭିତରେ ହିଁ ମୁଁ ଭାବିଲି ମୋର ଓଡ଼ିଶା ଟୁର୍ ବି ହେଇଯିବ, ଆଉ ଏଇସବୁ ଜିନିଷ ବି ସାରିଦେବି ଏକା ସାଙ୍ଗରେ। ଆଉ ପୁଣି ମୁଁ ଆକ୍ଚୁଆଲି ଆଉ ଥରେ ବି ମୋତେ ଆସିବାର ଇଚ୍ଛା ଅଛି କି କିଛି ଯାଉ ମୋର 1 million ସବସ୍କ୍ରାଇବର ହେଇଯାଉ, ତାପରେ କିଛି ବର୍ଷ ପରେ ମୁଁ ମ୍ୟାଡ଼ାମଙ୍କୁ ଆସିକି ଆଉ ଥରେ ଆପଏଣ୍ଟମେଣ୍ଟ ନେଇକି ଏକା ହେଲେ ଦେଖା କରିବି। ଆଉ ସେଇଆ ହିଁ।
आउ ए वीडियो पई एटी एतिके थिला तो नेक्स्ट देखिबा किछि दिन परे ट्रिप फ्रिप स्टार्ट होउछि तो से ही आज किसी कथा भी कही पारे तो ये वीडियो को एंड जाए देखते बारे बहुत बहुत धन्यवाद कौ पार्ट इंटरेस्टिंग लगे निहाती कमेंट करके कहतु आशा करोर मुसेना प्रेसिडेंट को देखा कले मो यूट्यूब फैमिली निहाती मो खुशी खुशी थे तो बहुत दिन भल भिड न पकई थे क्षमा चाहूँ आईटा ही प्रेसिडेंट राष्ट्रपति भवन विषय कौन आप नुआ इंटरेस्टिंग जिनस जानापी पाइले निहाती कमेंट करके कहे बहुत सारा भल पाइबा देते नमस्कार जय जगन्नाथ हिडले मारांगबुरु जोहार गया।